ନମସ୍କାର। ଆଜି ଆବାହନ ନୂତନ ସକାଳରେ ମୁଁ ଆସିଛି ଭୃସଙ୍ଗା ଗଛ। ଆପଣ ସମସ୍ତେ ମୋର ରୋଷେଇର ବ୍ୟବହାର ସମ୍ପର୍କରେ ଜାଣିଥାନ୍ତି। ଆଜି ଆସନ୍ତୁ ଜାଣିବା ଔଷଧୀୟ ଗୁଣ ସମ୍ପର୍କରେ। ଯଦି ମଧୁମେହ ରୋଗ ଥାଏ, ତେବେ ଆପଣ ପ୍ରତିଦିନ 2 ପାଖୁଡ଼ା ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବାଇ ଖାଇଲେ ମଧୁମେହ ରୋଗରୁ ଉପଶମ ମିଳିଥାଏ। ଯଦି ଆପଣଙ୍କର ପତଳା ଝାଡ଼ା ହେଉଥାଏ, ତେବେ 4 ପାଖୁଡ଼ା ଭୃସଙ୍ଗା ପତ୍ର ସହ 1 ଚାମଚ ଜିରାକୁ ଆପଣ ଭଲ ଭାବରେ ବାଟି ଖାଇଲେ ଆପଣଙ୍କର ପତଳା ଝାଡ଼ା ରୋଗରୁ ମଧ୍ୟ ଉପଶମ ମିଳିଥାଏ। ଆଜିର ମୁଖ୍ୟ ସମସ୍ୟା ହେଉଛି କେଶ ଝଡ଼ିବା। ଯଦି ଆପଣଙ୍କର ଚୁଟି ଝଡ଼ୁଥାଏ, ତେବେ ଆପଣ ନଡ଼ିଆ ତେଲରେ ଭୃସଙ୍ଗା ପତ୍ରକୁ ଭଲ ଭାବରେ ଫୁଟାଇ ରଖି ଲଗାଇଲେ ଉପଶମ ମିଳିଥାଏ। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ହଜମ ସମସ୍ୟା। ଯଦି ଆପଣଙ୍କର ହଜମ ଠିକ୍ରେ ନ ହୋଇଥାଏ, ତେବେ ଆପଣ ଭୃସଙ୍ଗା ପତ୍ରକୁ ଅଧିକ ପରିମାଣରେ ରୋଷେଇରେ ବ୍ୟବହାର କରିକି ଖାଇପାରିବେ, ନହେତ ଆପଣ ଗୋଟେ ଚଟଣି ବନେଇକି ଖାଇପାରିବେ। ସେଇ ଚଟଣିଟିକୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଧନ୍ୟବାଦ।